ତାପରେ ଅନିୟମିତ ବର୍ଷା ର ଶିକାର ଆମେ ହବା, ତେଣୁ ତାକୁ ଆଖି ଆଗରେ ରଖି ଆମେ ଯଦି ଆମର ଚାଷ ପଦ୍ଧତିରେ ପରିବର୍ତ୍ତନ ଆଣିବା କାମ ଆରମ୍ଭ କରି ପାଖାପାଖି 550 ଭିଲେଜରେ ଜଳ ସଂରକ୍ଷଣ ଅଭିଯାନର ମୁଖ୍ୟ ଭୂମିକା ନେଇଥିଲା ଏବଂ ନଭେମ୍ବର ମାସରେ ଜର୍ମାନୀର ବର୍ନରେ ଯେତେବେଳେ ଆମର କ୍ଲାଇମେଟ୍ ଚେଞ୍ଜ ବା ପାଣିପାଗ ପରିବର୍ତ୍ତନ ସମ୍ବନ୍ଧୀୟ ଗୋଟେ ୱାର୍କସପ୍ ହେଇଥିଲା, ପାଖାପାଖି 32 ଦେଶ ସେଥିରେ ପାର୍ଟିସିପେଟ୍ କରିଥିଲେ। ସେଥିରେ ଭୀମପହାଡ କୃଷକ ପ୍ରଡ୍ୟୁସର କମ୍ପାନୀ ସହିତ ରିଲାଏନ୍ସ ଫାଉଣ୍ଡେସନକୁ ବହୁତ ପରିମାଣରେ ପ୍ରଶଂସା କରା ଉଦ୍ଦେଶ୍ୟ ଏବଂ ପିସିରେ ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ ବା ଯେତେ ସୁବିଧା ଅସୁବିଧା ଅଛି, ଯେତେ ବାଧାବିଘ୍ନ ହେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆପଣମାନେ ମାଲିକ ଏହି କମ୍ପାନୀର, ତ ସମସ୍ତେ ଜାଣିବା ଦରକାର ଯେ ଆମେ ପିସି କରିବା ଦ୍ୱାରା କ'ଣ ସୁବିଧା କ'ଣ ଅସୁବିଧା ହେଉଛି ତାହା ମଧ୍ୟ ଆମେ ସମସ୍ତେ ଜାଣିବା ଦରକାର। ଏହା ତାପରେ ଆମ ପିସି ବା ଆମ ପ୍ରଡ୍ୟୁସର କମ୍ପାନୀକୁ କେଉଁ କେଉଁ ସଂସ୍ଥା ସହଯୋଗ କରିଛନ୍ତି, ଯେଉଁ ଯେଉଁ ସଂସ୍ଥା ସହଯୋଗ କରିଛନ୍ତି ସେମାନଙ୍କୁ ଆମେ ଆମ ତରଫରୁ ଯଥାସମ୍ଭବ ହବ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ଦେଖାଶୁଣା କରି ଠିକ୍ ଭାବରେ କରିଛି ବୋଲି ମୁଁ ଭାବୁଛି। ତା ଆପଣମାନେ ମଧ୍ୟ ଏବେ କିଛି ସମୟ ଆଗରୁ ଏବଂ ସବୁ ସଂସ୍ଥାର ଯେତେ ଆସିଥିବା ପିସିମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ।